କାଳିଆ ଯୋଜନାରେ କାଇଁ କାଳିଆ ମୂର୍ତ୍ତ ପ୍ରଥମ ପର୍ଯ୍ୟାୟରେ ଥରେ ମାତ୍ର ମୋତେ ମିଳିଥିଲା କାଇଁ ତାପରେ ଆଉ କାଇଁ ପାଇଲେ ତାପରେ ମୁଁ ଯେତେବେଳେ ୱେବସାଇଟ୍ ଦେଖିଲି ଜନସଂଖ୍ୟା କେନ୍ଦ୍ରରେ ସେ ଲେଖିଛନ୍ତି ଯେ ଆପ୍ଲିକାଣ୍ଟ ହାଜ୍ ଏ ଏକ୍ସପାୟର୍ଡ ମାନେ କାଳିଆ ଯୋଜନାରେ କାଳିଆର ମୃତ୍ୟୁ ମାନେ ଆପଣଙ୍କର ମୃତ୍ୟୁ ହେଇଯାଇଛି ବୋଲି କାଗଜରେ ହେଇଯାଇଛି ଆଜ୍ଞା ମାନେ ଆଉ ଜୀବିତ ଲୋକକୁ ମାରି ଦେଇଛନ୍ତି ଲୋକକୁ ଆଜ୍ଞା ମାରି ଦେଇଛନ୍ତି ଖାଲି ଯୋଜନା ମାଳମାଳ କିନ୍ତୁ କାମ ହେଉଛି ଦୁର୍ବଳ ଆପଣ ଥରେ ପାଇଛନ୍ତି ମାତ୍ର ଥରେ ପାଇଛି ଦେଖନ୍ତୁ ଇଏ କି ଅବସ୍ଥା ମାନେ ଭାଇ ୟାଙ୍କ ନାଁ ଆପଣଙ୍କ ନାଁ ଆଜ୍ଞା ଆଜ୍ଞା କାଳାଞ୍ଚରଣ ପାତ୍ର ମାନେ କାଳିଆ ବାବୁଙ୍କର କାଳିଆରେ ନାଁ ନାହିଁ ଏବଂ ତାଙ୍କୁ ମୃତ ଘୋଷଣା କରାହେଇଛି ସେ ଏଇଠି ଜୀବିତ ମୋ ସାଙ୍ଗେ ଛିଡ଼ା ହେଇଛନ୍ତି ମାନେ ଭାବନ୍ତୁ ଯେ ଯୋଜନା କେମିତି ଚାଲିଛି ଏ ବିଡ଼ମ୍ବନା ଆଜ୍ଞା ବହୁତ ଅସୁବିଧା ଆମେ ସବୁ ଚାଷ କଲେ ଆମେ ଭାତ ଖାଉ ଆମେ ଚାଷୀ ଘର ଛୁଆ ସରକାରଙ୍କ ସାହାଯ୍ୟ ସହାନୁଭୂତିରେ ଯେଉଁଟା କରିଥିଲେ ଯେଉଁ ଯୋଜନାଟି ଭଲ ଯୋଜନା କରିଥିଲେ କିନ୍ତୁ କାଗଜପତ୍ର ଯେଉଁ ମାରିଦେଇକି ଆମକୁ ଯେଉଁ ହତହତାର କରୁଛନ୍ତି ଆମେ ସେ ମାନେ ବଞ୍ଚିତ ରହୁଛୁ ଆମ ସରକାର ତରଫରୁ ଧୋକା ଆପଣ ଚାଷୀମାନଙ୍କୁ ଧୋକା ଚାଷୀମାନଙ୍କୁ ପୁରା ଧୋକା ଦେଉଛନ୍ତି କାଳିଆ ଯୋଜନାରେ ଆଜ୍ଞା ମୁଁ ନିଜେ ବି କାଳିଆ ଆଜ୍ଞା କହୁଛି କାଳିଆ ଯୋଜନାରେ ଆଜ୍ଞା କାଳିଆ ମୃତ ମାନେ ଦେଖନ୍ତୁ ଏ କ୍ଷୋଭ ଦେଖନ୍ତୁ ଯେ କାଳିଆ ଯୋଜନାରେ କାଳିଆ ମୃତ ଭାଇଙ୍କ ନାଁ କାଳିଆ ଏବଂ ସିଏ ତାଙ୍କୁ ମୃତ ଦେଖାଯାଇଛି କାଗଜ ପତ୍ରରେ ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।